ଏ ହେଉଛି ଆମର ସ୍ୱାସ୍ଥ୍ୟ ଉପକେନ୍ଦ୍ର ମହୁଡ଼ା। ତାର 2960 ଜନସଂଖ୍ୟାକୁ ନେଇ ଆମର ଏହି ସ୍ୱାସ୍ଥ୍ୟ କେନ୍ଦ୍ର ମହୁଡ଼ା ଗଠିତ, ଯେଉଁଠିକି ପାଞ୍ଚଟା ରାଜସ୍ୱ ଗ୍ରାମ ରହିଛି। ମହୁଡ଼ା ଗ୍ରାମ ପଞ୍ଚାୟତକୁ କରୋନା ମୁକ୍ତ ଗ୍ରାମ ପଞ୍ଚାୟତ କରିବା ନିମନ୍ତେ ସବୁ ପ୍ରକାର ଉଦ୍ୟମ କରିବୁ। ଆମ ସବ୍ ସେଣ୍ଟରକୁ କରୋନା ଭୂତାଣୁ ମୁକ୍ତ ସବ୍ ସେଣ୍ଟର କରିବୁ। ତେଣୁ ତ ଆମେ ବୁଲିବାକୁ ପଡ଼ିବ ହିଁ ପଡ଼ିବ। ହେଲେ ମୁଁ ଅନୁରୋଧ କରୁଛି, ଆପଣମାନେ ଘରେ ରହି ଆମକୁ, ଆପଣଙ୍କ ପରିବାରକୁ ଏବଂ ଆମର ସମାଜକୁ କରୋନା ଦାଉରୁ ରକ୍ଷା କରନ୍ତୁ। ମହୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଥିବା ମହୁଡ଼ା ଗ୍ରାମର ଘରୋଇ ହାଇସ୍କୁଲରେ ଆମର 10 bedded isolated, temporary isolated center ଖୋଲାଯାଇଛି। ଉପକେନ୍ଦ୍ର ଅନ୍ତର୍ଗତ ଲୁଣିଘର ଗ୍ରାମରେ ଆଜି ଆସି ଆମର ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଛୁ। ଏହି ଗ୍ରାମରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା କରୋନା ହାରିବ, ଆମେ ଜିତିବୁ। ତେଣୁ ଆମର କରୋନା ହାରିବ, ଆମେ ଜିତିବା, ହେଲା। ମହୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର ତରଫରୁ ରାଜ୍ୟ ବାହାରୁ ଆସି ହୋମ୍ କ୍ୱାରେଣ୍ଟାଇନରେ ଥିବା ଗ୍ରାମର 12 ଜଣ ଲୋକଙ୍କ ଘର ପ୍ରତିଦିନ ପରିଦର୍ଶନ କରିବା ସହିତ ଲକଡାଉନ୍ ବେଳେ ବାହାରେ ବୁଲୁଥିବା ଲୋକମାନଙ୍କୁ ଘରେ ରହିବା ନିମନ୍ତେ ଆମେ ସଦାସର୍ବଦା ପରାମର୍ଶ ଦେଉଛୁ। କରୋନାର ମୁକାବିଲା ନିମନ୍ତେ ସରପଞ୍ଚ ଓ ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରୁଛୁ। ଆହାର କେନ୍ଦ୍ର ପରିଦର୍ଶନ କରି ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଉଛୁ। କରୋନା ମୁକାବିଲା ପାଇଁ